फोन करथिले कोन की कहथिले कहले कविता जेना कहूଥିଲି। कविता जेना आज्ञा कोठी घर माणिकपुर। बाणीपुर। हाँ ओहो पंचायत कौन जाउछि तमरो पंचायत हाँ तालसंगा। तालसंगा पंचायत ले मारसाई ब्लॉक जाउछि। हाँ कौन समस्या आइछि कोंतो ए सारा घर द्वार नहीं भंगा कुड़िया रे पड़िछ पुओ झियो नहीं आ तमरो भंगा कुड़ी रे पड़िछ घर द्वार नहीं तम ये स्वामी कौन करछोंदी स्वामी ये काम करिया जाउछथि दी दिन काम करछथि दी दिन घरे बसछथि दिह भल होनी। घर नहीं माने घर मिलिनी नाଇଁ ସାର୍ ଘର ଫର କିଛି ମିଳିନି ଆମେ ଯୋଉ ଅବସ୍ଥାରେ ଅଛୁ ଆପଣ ଦେଖିଲେ ବିଶ୍ୱାସ କରିବେନି। केमिति कोन अछन अवस्था रे ए ପାଲ ପକେଇକି ରହିଛୁ। पाल पैकी रहिछंदी ହଁ एबे कोन कहउछंदी ଏବେ କହୁଛନ୍ତି ଆମକୁ ଗୋଟେ ଘର ଦିଅନ୍ତୁ ମୋର କିଛି ଦରକାର ନାହିଁ ମୋର ତ ପୁଅ ଝିଅ ନାହିଁ ଆମେ ବୁଢା ବୁଢୀ ଶୁଣନ୍ତୁ ଶୁଣନ୍ତୁ ମୁଁ ଆମେ କଣ ଘର ଦବୁ ଆମେ ହଉଛୁ ଜଣେ ଆମେ ଆପଣ ଖବର ନେଇକି ଯାହା ହେଇଛି ନେଇକି ପ୍ରଶାସନ ପାଖରେ ଜଣେଇବୁ ନା ବିଡିଓଙ୍କୁ କହିବୁ ଆମେ ଆପଣ ପାଇଁ ଅନୁରୋଧ କରିବୁ ତମ ଘର ଦବା ପାଇଁ କିନ୍ତୁ ଆମେ ଦବୁ ଯେହେତୁ କି ଘର ଦବା ଲୋକ ସିଏ ଆପଣଙ୍କ ମିଳିଛି କି ନ ମିଳିଛି ଆଗରୁ ଘର ମିଳିଥିବ ତାକୁ ଦେଖିବାର ଅଛି। ସାର୍ ଶୁଣନ୍ତୁ ଆମକୁ ଘର ମିଳିଥିଲା ଆମେ କଣ ଘର କରିନଥାନ୍ତୁ ଆଜି ଭଙ୍ଗା କୁଡିଆରେ କାନ୍ଥ ପଡିଯାଇଛି ଆପଣ ନିଜେ ଆସିଲେ ବି ଦେଖିପାରିବେ ଆଖିରେ ଆମେ ସତ କହୁଛୁ କି ମିଛ କହୁଛୁ। ନା ଠିକ ମୁଁ ଟିକେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବର୍ତ୍ତମାନ ମୁଁ ମେଡିକାଲ ଯାଇକି ଘରେ ଅଛି ହାତ ଭାଙ୍ଗି ଯାଇଛି ମୋର ସେଥିପାଇଁ ମୁଁ କୋଉଠିକି ଯାଇପାରୁନି ଆଉ ଏଭଳି ଖବର ଶୁଣିକିରି ମୁଁ ଯିବା ମାନେ ଯିବା କଥା ଯୋଉଟା କହୁଛନ୍ତି ମ୍ୟାଡାମ ଯେହେତୁ ଅଫିସିକି ବି ଗଲୁଣୁ ଆମେ 10 ପାଲ ବି ବକେଡେ ପାଉନୁ ହାତରୁ ପଇସା କିଣିକିରି ପାଲ ଆଣିକିରି ପକେଇଛୁ। ଓହୋ ଠିକ ଅଛି ମୋ କହିବା କଥା ମୋ ଯୋଉ ବାସାଘର ଯୋଉ ଭିଡିଓ ଅଛନ୍ତି ତାଙ୍କୁ ମୁଁ ମାନେ କହୁଛି ପଚାରୁଛି ଆପଣଙ୍କ ନାଁ ହେଲା କଣ କହିଲେ କବିତା ଜେନା ସ୍ୱାମୀ ଚେମା ଜେନା। ସ୍ୱାମୀ ପେମା ଜେନା ତାଙ୍କ ବାପା ନା ଚେମା ଜେନା ମୋ ସ୍ୱାମୀଙ୍କ ନାଁ ହଉଛି ଚେମା ଜେନା। ଚେମା ଜେନା ଘରଟା ମାନେ କୋଉଠି ମାଣିକପୁର ହଁ ଏ ଭୁଷୁରଙ୍କ ମାଣିକପୁର ଆଉ ପାଲ ଟାଙ୍ଗିକି ରହୁଛନ୍ତି ଏ ବିଷୟରେ କାହାକୁ ଜଣେଇଥିଲେ ଶୁଣନ୍ତୁ କବିତା ମାନେ ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ ସମସ୍ତଙ୍କୁ ଆମେ ଜଣେଇଛୁ କାହାକୁ ନ ଜଣେଇଛୁ ବୋଲିକି ତାର ମାନେ ନାହିଁ। ଓହୋ ଆଉ କିଛି ପଇସା ପତ୍ର ତମଠୁ କିଏ ମାଗି ନେଇଛନ୍ତି କରେଇଦବା ନାଁରେ ନାଇଁ ନାଇଁ ଆମେ କୋଉଠୁ ଏତେ ପଇସା ପାଇବୁ ଆମେ ଯୋଉ ଲୋକମାନଙ୍କୁ ଆମେ ପଚାରିବା କଥା ହଉଛି କଣ ଯେହେତୁ କି ଆପଣ ଯେତେବେଳେ ସମସ୍ତଙ୍କୁ କହିଛନ୍ତି କେହି ଶୁଣି ନାହାନ୍ତି ସେଥିପାଇଁ କହିବା କଥା ଆମେ ପରେ ବାହାରୁଥିବ କିଏ ପଇସା ନେବ ସେଥିପାଇଁ ପଚାରୁଛି କୌଣସି ଲୋକ କାହାକୁ ଦେଇଛନ୍ତି କାମ ଫାମ କରିବା ପାଇଁ ପଇସା ଦେଇଛନ୍ତି କି ସେଥିପାଇଁ ପଚାରୁଛି। ନାଇଁ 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 ସାର୍ ଆମେ କାହାକୁ ପଇସା ପତ୍ର ଦେଇନୁ କାହିଁ ମିଛ କଥା କହିବୁ ଆମେ ତ ପଇସା ପାଇବୁନି ଆମେ କାହାକୁ ଲାଞ୍ଚ ଦବାକୁ ପାଇଲେ ସିନା ଆମେ କାହାକୁ ଆମକୁ କରେଇଦେବେ। ଠିକ ଅଛି ଗୋଟେ କାମ କରନ୍ତୁ ସୋମବାର ଆସିକିରି ଆପଣ ଗୋଟେ ଆପ୍ଲିକେସନ ଲେଖିକି ବିଡିଓଙ୍କୁ ଦିଅନ୍ତୁ। ଆଜ୍ଞା ବିଡିଓ କତିକି ଯାଇଥିଲୁ ଆମେ ଆଜ୍ଞା ଆମେ ବି ଯାଇଥିଲୁ ସାର୍ ଆମେ ତାକୁ ସେ ବି ଦେଇଛନ୍ତି ଚିଠା ବି ଆମେ ରଖିଛୁ। ଶୁଣନ୍ତୁ ମୁଁ କଣ କହୁଛି ଆପଣ ଗୋଟେ ଅଟୋ ଆପଣ ଆସିପାରିବେନି ଗାଡି ଫାଡି ନଥିବ ନାଇଁ ଗାଡି ନାହିଁ। ଠିକ ଅଛି ଶୁଣନ୍ତୁ ତମର ଅଟୋ ସାଇକେଲ କାହିଁ ଆସିବ ଖରାରେ ଅଟୋଟି କରିଦବ ବୁଝିଲେ ସେ ଅଟୋ ଫେୟାର ଟା ମୁଁ ଦେବି ଯେତେବେଳେ ଆସିକିରି ପହଞ୍ଚିବେ କୋଉଠି ଆମର ମାର୍ସାଇ ବ୍ଲକ ରେ ପହଞ୍ଚିଲେ ମତେ ମୁଁ ତ ଯାଇପାରୁନି ହାତ ଭାଙ୍ଗିଛି କଲ୍ ଟି କରିବେ ମତେ ମୁଁ କଲ୍ କରି କହିବି ଯିବା ପାଇଁ ଯୋଉଠିକି ଯିବେ ସେଟା ପିଲାଙ୍କୁ କହିବି ଆମର ପିଲା ଅଛି କହିବି ତମକୁ ଯୋଉ ଅଟୋ ଭଡା ଯାହା 100 କି 200 ଯାହା ନବ ସେ ତମକୁ ସେଠି ଅଟୋ ଭଡା ଦେଇଦବ ଆଉ ତମ ଗୋଟେ ଆପ୍ଲିକେସନ ଲେଖିକି ଦିଅ ହେଲା କି ମୋ ଝିଅ ଭଲ ହେଇଯାଉ ମୋ ହାତ ଟିକେ ଭଗବାନ ଭଲ ହେଇଯାଉ ମୁଁ ତମ ଘରକୁ ଯିବି ଦେଖିବି କଣ ହେଇଛି ତାପରେ ଏଟା ଖବର ପ୍ରଚାର କରିବାକୁ ପଡିବ ଜିଲ୍ଲାପାଳଙ୍କୁ ପଚାରିବାକୁ ପଡିବ ଦେଖିବା ଭିଡିଓ କଣ କରୁଛନ୍ତି। ମୁଁ ବି ସାର୍ଙ୍କୁ କହୁଛି ଠାକୁରଙ୍କୁ ଡାକୁଛି ଆପଣଙ୍କ ହାତ ଭଲ ହେଇଗଲେ ଆପଣ ଆସି ଦେଖିବେ ଯେ ଇଏ ଘରେ ଇଏ ମଣିଷ 2 ଜଣ ରହୁଛନ୍ତି ନା ପଶୁ ରହୁଛନ୍ତି। ଠିକ ଅଛି ଏଭଳି ଦୁଃଖର ବିଷୟ ମୁଁ ଶୁଣିକରି ବହୁତ ଦୁଃଖିତ ଯେହେତୁ କି ମୁଁ ଭିଡିଓଙ୍କ ବିଷୟରେ ଜଣାଉଛି ଏ ଘରେ ଯୋଉ ଠାକୁର ସାପ ସବୁ ପଶୁଛନ୍ତି ମୁଁ ବି ବହୁତ ସାହସ କରିକି ଏ ଘରେ ରହି ଚଳୁଛି। ଆଉ ଯୋଉ ପାଲ ଟାଙ୍ଗିଛ ଯେତେବେଳେ ସାପ ପଶିବ ନା ଯେହେତୁ କି ଫାଙ୍କା ରହୁଛି ପଇସା ପତ୍ର ନାହିଁ ଚାଉଳ ଫଳ ମିଳୁଛି ସେ ଚାଉଳ 500 କିଲୋ ମିଳୁଛି ଆଉ ମାସକୁ 2 ଜଣଙ୍କର 2 ଜଣଙ୍କର 10 କିଲୋ ମିଳୁଥିବ। ଆଜ୍ଞା ଓହୋ ତାହେଲେ
ସେଠିକା ଲୋକ କିନ୍ତୁ ବଡ ବଡ ଲୋକ କିନ୍ତୁ ପାଇଥିବେ ଅନ୍ତର୍ୟ କାର୍ଡ, ତମର ମିଳିନଥିବ ଆଉ କଣ ଅଛି? ହଁ ଏତେ ଲୋକ ବି ମାନେ ଆଜିକାଲି ଲୋକ ତ ତମେ ବର୍ତ୍ତମାନ ସମୟ ସେୟା ହେଇଛି। ଯୋଉ କୌଣସି ବର୍ତ୍ତମାନ ଆମେ ଦେଖୁଛେ ସବୁଆଡେ ବୁଲୁଛୁ, ଆମେ ଦେଖୁଛୁ ଯେହେତୁ କି ଯୋଉ କୌଣସି ଲୋକଙ୍କର ଥିଲା ବାଲାଙ୍କର କିନ୍ତୁ ହଉଛି ଅନ୍ତର୍ୟ ମିଳୁଛି, ନଥିବା ଲୋକର ଅନ୍ତର୍ୟ ନାହିଁ। ଯେ ରାସନ କାର୍ଡ ଯଦି କାର୍ଡ କଟିଗଲାଣି ଗରିବ ଲୋକର ତାକୁ ମିଳୁନି। କିନ୍ତୁ ସେ ବିଷୟ ନେଇକିରି ଆମେ ତ ଘର ପ୍ରଶାସନ କରୁଛୁ। ଆଉ ଏଇ ଯୋଉ ବିଡିଓ ଯିଏ ଆସିଛନ୍ତି ଆମର ମଶାଇ ଉମାଶଙ୍କର ବେହେରା ଭଲ ଲୋକଟି ବୁଝିଲେ, ସାର୍ ଟିକେ ଯୋଉ ରଞ୍ଜିତ ପରିଡ଼ା ଯୋଉ ଠିଆ ହେଇଥିଲେ ସରପଞ୍ଚରେ, ଆମେ ତାଙ୍କ ସାଙ୍ଗରେ ବି ବହୁତ ଥର ଚେଷ୍ଟା କରିଛୁ, ବହୁତ ଥର ରିକ୍ୱେଷ୍ଟ କରିଛୁ, ସିଏ ବି ଆସୁଛନ୍ତି। ଘର ଭାଙ୍ଗିକିରି ପଡିଥିଲା, ନଣ୍ଡା ବାବୁ ସମସ୍ତେ ଆସି ଦେଖିକିରି କେହି ମାନେ ଗୋଟିଏ ଇଏ କଲେନି ହେଲା। ସେତେବେଳେ ପୁଣି ଅବସର ଥିଲୁ କି ମେଘ ପବନ ଆମେ ସବୁ ଖାଇ। ଠିକ ଅଛି, ମୁଁ ଟିକେ ସେ ବିଷୟରେ କଥା ହଉଛି। ଆମର ଯୋଉ ଜଗନ୍ନାଥ ଚାରିଟେବୁଲ ଅଛି ତାଙ୍କ ସହିତ କଥା ହଉଛି। ଆପଣ ନଣ୍ଡା ବାବୁଙ୍କୁ ପଚାରି ପାରିବେ ଯେ ଶୁଣନ୍ତୁ କବିତା, ତମେ ଯୋଉଟା କହିଲ ମୁଁ ସେତିକି ଯେହେତୁ କି ମୁଁ ଟିକେ ଶୋଇ ପଡିଥିଲି, ଆପଣ ଫୋନ ଟା ଉଠେଇ ନଥିଲି, ଖରାପ ଭାବିବେନି। ଆଉ ମେଡିସିନ ଖାଇ ଶୋଇ ପଡିଥିଲି ସେଥିପାଇଁ। ଶୁଣନ୍ତୁ, ମୁଁ ଡାକୁଛି ଠାକୁରଙ୍କୁ, ଓଷା କରିଛି, ବଡ ଓଷା କରିଛି, ଡାକୁଛି ଦେବେଶ୍ୱର ଠାକୁରଙ୍କୁ, ଆପଣ ଜଲ୍ଦି ଠିକ ହେଇକିରି ମୋ ଘରକୁ ଆସି ଦେଖି ଯାଆନ୍ତୁ। ତାପରେ ଆପଣ କହିବେ ମୁଁ ସତ କହୁଛି କି ମିଛ କହୁଛି। ନାଇଁ ଠିକ ଅଛି, ମୁଁ ବୁଝିପାରିଲି ସତ କହୁଥିବେ। ମୁଁ ବି ଗୋଟେ ପିଲାକୁ ସେଠି ପଠଉଛି, ତମ ଘର ଫଟୋଟା ମତେ ଏଇଖା ଦବ। ମୁଁ ସେ ବିଷୟ ନେଇକି ବର୍ତ୍ତମାନ ମୁଁ ବିଡିଓଙ୍କୁ ଯିଏ ଅଛନ୍ତି ମାର୍ଶାଘର ଯିଏ ଅଧିକ ତାଙ୍କୁ ଜଣାଉଛି ଯେ ମୋର ଆମର ସମ୍ଭବପର ହେଲା ଆପଣଙ୍କର ମାନେ ବସ୍ତୁ ଜିନିଷ ଚିତ୍ର ନେଇକି ଆମେ ଦେଖେଇବୁ କାହା ପ୍ରଶାସନକୁ। ଆମର କର୍ତ୍ତବ୍ୟ ହେଲା ହେଇଆ। ଆଉ ମୁଁ ସେଇଟା କରୁଛି। ଯଦି ଭଗବାନ ଦୟାରୁ ଯଦି ଆପଣଙ୍କ ପ୍ରତି ଯଦି ତାଙ୍କର ଦୟା ହେଲା, ଯଦି ଆପଣ ଘର ପାଇବା ପ୍ରାପ୍ୟ, ତାହେଲେ ଆପଣଙ୍କୁ ଘର ମିଳିବା ନିହାତି ଆବଶ୍ୟକ। ଏଇଟା ହଉଛି ସତ କଥା। କିଏ କଣ କହୁଛି ନ କହୁଛି ସେଗୁଡା ଆମର ବୁଝିବାର ନାହିଁ। ମୋର ପଚାରିବା କଥା ହଉଛି କଣ, ଯଦି କୌଣସି ବ୍ୟକ୍ତି ଯାଇଛନ୍ତି, ମୁଁ ଗୋଟେ ପିଲାକୁ ପଠଉଛି, ତାର ଫଟୋ ଆପଣ ସେ ଆଣିବ ସେଠୁ ହେଲା, ମତେ ପଠେଇବ। ଠିକ ଅଛି, ଆଉ ମୁଁ ରଖୁଛି। ହଁ ହଁ, ସୋମବାର ଆସିବ, ମନେ ରହିଲା ତ?